ମତେ ଏମିତି ଦଉଛି ନା ସମସ୍ତଙ୍କୁ ଦଉଛି ବା ହେଲୋ ଇଏ କ'ଣ ଗାଁଟା ସାରାର ଅଜା ମାଉସୀ ମାନଙ୍କୁ ନେଇ କ'ଣ ଉଝେଇ ଦେବାକୁ ଗଲାଣି ନା କ'ଣ ଏବେ ତ କିନ୍ତୁ ସେ ପୂଜା ପର୍ବ ଏମିତିଆ ପୂଜା ପର୍ବ ତ କୋଉ ଗାଁରେ ଏକା ନାହିଁ ବୁଢା ବୁଢ଼ୀ ହେଇଗଲେ ନେଇକି ପାଣିରେ ଉଭେଇ ଦେବେ ବୋଲି ଇଏ କୁଆଡ଼େ ନେଇକି ଯାଉଛନ୍ତି ଏ ଭାଇ ଆରେ ସିଲିଭର କୁଣ୍ଡରେ ସାଁ ଭସେଇ ଦେବେ ନା କ'ଣ ହେ ବୋଉ ମୁଁ ଯେତେବେଳେ ପିଲାଟା ହେଇଥିଲି ମୋ ଘର ନକ କହୁଥିଲେ ତୁ ତାଳଦଣ୍ଡା କେନାଲରେ ହାଣ୍ଡିରେ ଭାସି ଯାଇଥିଲୁ ତତେ ଆମେ ଧରିଥିଲୁ ଆରେ କୁନିଥିବି ଏବେ ବୁଢା ହେଇଗଲେ ବି ଭସେଇ ଦେଉଛନ୍ତି ତାଙ୍କୁ କିଏ ରଖିବ ବସେଇକି ଓହୋ ବଡ଼ ଟେନସନ୍ ନାଇଁ ନାଇଁ ଆଙ୍କେ ନେଇକି ଡଙ୍ଗାରେ ବସଉଛନ୍ତି ସବୁ ବୁଢା ବୁଢ଼ୀ ନେଇକି କ'ଣ ପାଇଁ ବସଉଛନ୍ତି ଟିକେ ମୋ ସାଙ୍ଗ ପଚାରିବା ମୋ ସେ କିଏ ସେ ନଦୀରେ ତମେ ମାନେ ସମସ୍ତେ ସେ ନାଁରେ ବସିକି କୁଆଡେ ଯାଉଛ ବା ହେ ଭଗବାନ ମୁଁ ମାତ୍ର ସେତେବେଳୁ ଏକା ଭାବୁଛି ଆଙ୍କେ ଉଝେଇ ଦେବାକୁ ନଉଛନ୍ତି ବୋଇଲେ ଏମାନେ ଏଇ ଭତ୍ତା ଟଙ୍କା ପାଇଁକି ଏତେ କଷ୍ଟ ପଡୁଛନ୍ତି ବାପାରେ ଆଜ୍ଞା ଜାଣିଛନ୍ତି ଏଇ ଯୋଉ ନଦୀଟା ନାହିଁ କି ମୋର ବାପା କିଣ ଡାଡି ଯୋଉ ଚଉଦ ପୁରୁଷ ବି ଏ ନଈକି ଡରନ୍ତି କିଣ ପାଇଁ ଜାଣିଛନ୍ତି ଏଇଟା ହଉଛି କେନ୍ଦ୍ରାପଡ଼ାର ନଈ ବୁଝୁଛନ୍ତି ଖାଇଦବ କିମ୍ଭୀର ଭୁଲ ବସତ ଯଦି ପାଣିରେ ଗୋଡ଼ ପଡ଼ିଗଲା ଝିକିକି ନେଇଯିବ ଆହୁରି ଏଠି ଏ ମଉସା ମାନେ ମାନେ ଏ ଅଜା ମାନେ କେତେ କଷ୍ଟ ପଡ଼ିକି ଶିକା ଭାରରେ ଭୁଆ ହେଇ ସେ ନଦୀ ବନ୍ଧକୁ ଯାଉଛନ୍ତି ନଦୀ ବନ୍ଧରେ ପୁଣି ଦେଖୁନାହାନ୍ତି ଭାଇମାନେ କିଛି ପାଣିରେ ପଶିକି ତାଙ୍କେ ଟେକି ଟେକି ନେଉଛନ୍ତି କି ଅବସ୍ଥାରେ ଭାଇ ଦେଖୁନାହାନ୍ତି ଏବେ ଡଙ୍ଗାରେ ନେଇ ବସେଇଦେଲେ ଏବେ ସମସ୍ତେ ଡଙ୍ଗା ପାରି ହେଇକି ସେପଟକୁ ଯାଉଛନ୍ତି ଆଜ୍ଞା ଏମାନେ ହେଲେ ଏତେ କଷ୍ଟ ପଡ଼ୁଛନ୍ତି ଟାଇମ୍ ଅନୁସାରେ ଯଦି ଡଙ୍ଗାରେ ଆଇକି ତାଙ୍କେ ସେପଟକୁ ନ ଯେଲେ ବ୍ୟାଙ୍କ ଆକା ବନ୍ଦ କରିଦେବା ଟଙ୍କା କାଢ଼ିକି ଦେବନି ଆର ନହେଲେ ଯଦି ଆଗୁଆ ପହଞ୍ଚିଲେ ହେଲେ ବସି ବସି ଆସିବେ ଟଙ୍କା ଦେଲେ ନେଇକି ଆସିବେ କି କଥା ଆଙ୍କେ ଟଙ୍କା ତମେ ଦେଇକି କଷ୍ଟ ଦୂର କରୁଛ ନା କଷ୍ଟରେ ପକେଇ ଦଉଛ ବା ଗରିବ ଲୋକ ବୋଇଲେ ତାଙ୍କୁ ସେ ଭତ୍ତା ଟଙ୍କାଟା ଲୋଡ଼ା ବୋଇଲେ ଏତେ କଷ୍ଟ କରୁଛନ୍ତି କଷ୍ଟ କରିବା କ'ଣ ଜୀବନକୁ ପାଣି ଛଡ଼େ ଆଜ୍ଞା ମୁଁ କୁଆଡ଼େ ଶୁଣୁଥିଲି ଏଠି କୁଆଡ଼େ ଆମର ବଡ଼ ସାରେ ମାନେ ପୁରା ଆମ ରାଜ୍ୟର ବଡ଼ ଆଜ୍ଞା ହଁ ବା ଆମ ମୁଖିଆ ସାରେ ଏଠି କୁଆଡ଼େ ପ୍ରୋମିସ୍ କରିଥିଲେ ଗୋଟେ ପୁଲଟେ ଆଗା କରେଇଦେବେ ମୁଁ କ'ଣ କହୁଛି ନା କ'ଣ ଏଇଠି ବାସ ତାଙ୍କେ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ 8 November 2016 ମସିହାରେ କେରଡ଼ାଗଡ଼ ଏବଂ ଏକମାଣିଆ ସେତୁର ଶୁଭାରମ୍ଭ କରିବା ପାଇଁ ସେଠି ପ୍ରୟାସ ଆରମ୍ଭ କଲେ ଏବଂ 7 ବର୍ଷ ଏହା ଭିତରେ ଗଲାଣି ସେ ଖଣ୍ଡିଏ ଇଟା ସେଠି ଯୋଡ଼ା ହେବାର ଲକ୍ଷଣ ଆମେ ଦେଖିବାକୁ ପାଇଲୁନି ହେଇ ଦେଖିଲେ ସେଠି କ'ଣ ଇଟା ପଡ଼ିବ ଡାଇରେକ୍ଟ ଆଣିକି ପୋଲ ଟେକିକି ଥୋଇଦେବେ ସେଥିପାଇଁ କି ସେ ଟିକେ ଅପେକ୍ଷା କରୁଛନ୍ତି ପୋଲ ବନା ହେଉଛି ଗଢ଼ା ହେଉଛି ଭୁବନେଶ୍ୱରରେ ଏଇ ଯେଉଁ ସବୁ କାରିଗରମାନେ ଗଢ଼ୁଛନ୍ତି ତାଙ୍କେ ଟେକିକି ଆଣିକି ହେଲିକପ୍ଟରରେ ସେଇଠି ଥୋଇବେ ଇଟା କ'ଣ ପାଇଁ ପଡ଼ିବ ଆଉ ଗୋଟେ ଆପଣ ଗୋଟେ ଅଛନ୍ତି ସେ 1962 ଆଉ 2023 ହେଲାଣି ପୁରା ଲାଟେଷ୍ଟ ଯୁଗ ଗୋଟେ ଦିନରେ ପୁଲ ଛିଡ଼ା କରିଦେବେ ମୋତେ ଯା ମରଣ ହଉ ଆଜ୍ଞା ଇଏ ଘଟଣା ହଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମାଣିଆ ପଞ୍ଚାୟତର ଘଟଣା ମାତ୍ର ଏଇଠି ଯେତେ ଯାକ ଲୋକ ଭତ୍ତା ପାଇଁକି ଯୋଉ ମାନେ କଷ୍ଟ ପାଉଛନ୍ତି ଆପଣ ତ ନିଜ ଆଖିରେ ଦେଖିଲେ ଏ ବାବଦରେ ଯେତେବେଳେ ଆମେ ଅଧିକାରୀଙ୍କୁ ପଚାରିଲେ ଏଇ ଯୋଉ ଜାଗା ପାଇଁକି ଯୋଉମାନେ ଲୋଡ଼ା ବୈଚେତି ଆଙ୍କେ ଟଙ୍କା ବଙ୍କା ଦଉଛନ୍ତି ଲୋକମାନଙ୍କୁ ହେଲ୍ପ କରୁଛନ୍ତି ତାଙ୍କେ ପଚାରିଲୁ ତାଙ୍କେ କ'ଣ କହିଲେ ଶୁଣନ୍ତୁ ଲୋକମାନେ ଯେହେତୁ ଗୋଟେ ଟାପୁ ଭଳିଆ ପରିସ୍ଥିତିରେ ଅଛି ତ ଆମେ ସେଟା ଡିସିସନ୍ ନେଲୁ ଯେ ସେମାନଙ୍କୁ ଆସିବାକୁ ପଡ଼ିବନି ନେକ୍ସଟ ଟାଇମ୍ରେ ଆମର ଯେଉଁ ବ୍ୟାଙ୍କ ମିତ୍ର ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଏଜେଣ୍ଟ ଅଛନ୍ତି ସେ ଗାଁରେ ଯାଇକି ସ୍ପେସିଫିକାଲି ସବୁ ଭତ୍ତାର ଗୋଟେ ଦିନରେ ଯାଇକି ଲୋକମାନଙ୍କୁ ଦେଇଦେବେ ଯେଉଁମାନେ ଆସିବାର ଅସୁବିଧା ଅଛି ଠିକ୍ ଅଛି ଯେ ଆଜ୍ଞା ଏବେ ଦେବେ ବୋଇଲେ ଯେଉଁଟା କହୁଛନ୍ତି ଆଗରୁ କଲେନି କି ଅବସ୍ଥା ଗୋଟେ ଭାବିଲେ ଯଦି ଆମ ବାପା କି ଆପଣଙ୍କ ବାପା ହେଇଥାନ୍ତେ କି ଆମ ଜେଜ କି ଆପଣଙ୍କ ଜେଜ ହେଇଥାନ୍ତେ ତାଙ୍କେ ଯଦି ଏଇ ଏଇ ବୟସରେ ଏତିକି କଷ୍ଟ ପଡ଼ିଥାନ୍ତେ 65 ଟଙ୍କା ପାଇଁ ତାହେଲେ ଭାବିଲେ କି ନା ଦୁଃଖ କଥା ଆପଣ ନିଜେ ଭାବନ୍ତୁ
ଟଙ୍କା ଆପଣଙ୍କର ବଡ଼ କୌଣସି ଗୋଟେ ପିଲା ଯାଇକି ଗାଁ ମୁଣ୍ଡରେ ଥାଇକି ସବୁଯାକ ପଇସା ହିସାବ କରିକି ନାଁ ଲେଖେଇକି ଦେଇପାରିବ। ହେଲେ ଗାଁ ସାରା ବୁଢ଼ା ନକ ବୁଢ଼ୀ ନକ ଏ ଯେଉଁ ଅବସ୍ଥାରେ ଆଉଛନ୍ତି, ଆଜି ଯଦି କୁମ୍ଭୀର ଝିକି ନେଲା କି ଡଙ୍ଗାଟା ନଉଡ଼ି ପଇଲା କି ପାଣି ଭାରରେ ଆସୁଛନ୍ତି କେଉଁଠି ଗଳି ପଇଲେ, ବୁଢ଼ା ବୁଢ଼ୀ ନକ କ'ଣ ପହଁରିକି କୂଳକୁ ଆସିପାରିବେ? ଜୀବନଟା ଚାଲିଯିବନି 500 ଟଙ୍କା ପାଇଁ। ହଉ ଦେଖନ୍ତୁ ଆଜ୍ଞା, ଆପଣ ତ ଅଫିସର ନକ, ଆପଣଙ୍କୁ କ'ଣ ଆମେ କିଛି କହିପାରିବା? ହଉ ଦେଖିବା, ଆଉ ସାର୍ ତ ପ୍ରୋମିସ୍ କଲେ, ଆଗକୁ ଦେଖିବା ସାର୍ ତାଙ୍କ ପ୍ରୋମିସ୍ ରଖୁଛନ୍ତି କି ନାହିଁ।